ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଛୋଟିଆ କୁନି ବ୍ଲଗ୍କୁ। ତ ମୁଁ ଆଜି କହୁଛି ଆପଣଙ୍କୁ, ମୁଁ ଆଜି ଆସିଛି ଆମ ଘରକୁ, ମାନେ ମୋ ବାପା ଘରକୁ। ଆଜି ହେଉଛି ଗଛ ବାହାଘର, ମାନେ ମୋ ବାପା ଓ ବରଗଛ ଓସ୍ତ ଗଛ ବାହାଘର କରୁଛନ୍ତି, ତ ସେଥିପାଇଁ ମୁଁ ଆସିଥିଲି। ଆଜି ହେଉଛି ମଙ୍ଗନ। ସମସ୍ତେ ଆମ ସେପଟ ବାରିରେ ଅଛନ୍ତି, ମଙ୍ଗନ ହଉ ଚାଲିଛି। ପରମ୍ପରା ଅନୁସାରେ ଯେମିତି ରୀତିନୀତି ଅଛି, ସେଇଭଳିଆ ଚାଲିଛି। ବାଜା ମହୁରି ସବୁ ଚାଲିଛି, କିନ୍ତୁ ମୁଁ ଯାଇପାରୁନାହିଁ। ସମସ୍ତେ ଯାଇଛନ୍ତି, କେବଳ ଘରେ ମୁଁ ଏଠି ଏକା ଅଛି ଆଉ ମୋ ବଡ଼ ବୋଉ ଅଛି ମୋ ସହିତ ଜଗିକି, କାଳେ ମୁଁ ଡରିଯିବି କ'ଣ ବି। କେହି ନାହାନ୍ତି ବି ଘରେ। କାହିଁକି? ଏଇ ପିଲାଟି ପାଇଁ, ଏଇ ପିଲାଟି ପାଇଁ। ନା ମୁଁ କାହାକୁ ଏପର୍ଯ୍ୟନ୍ତ ଦେଖା ହେଲିଣି, ନା କାହା ସହିତ କଥା ହେଲିଣି, କିଛି ବି ନାହିଁ। ଆସିଲା ପରଠୁ କାନ୍ଦିଲା। ପ୍ରଥମେ କାହାକୁ ଚିହ୍ନି ପାରିଲାନି, ଅଚିହ୍ନା ପାରିଲା, ତାପରେ କାନ୍ଦିଲା, ଶୋଇଲା, ପୁଣି ଉଠିଲା, ଖାଇଲା, ଏବେ ପୁଣି ଶୋଇଛି। ଏବେ ଟାଇମ୍ ହେଲାଣି, ଦେଖନ୍ତୁ, ଟାଇମ୍ ବାଜିଲାଣି 4ଟା। ସେପଟେ ସବୁକିଛି ସରିବା ସରିବା ହେଲାଣି, ହେଲେ ବି ମୁଁ ଏପର୍ଯ୍ୟନ୍ତ ଯାଇପାରୁନାହିଁ। କାହାକୁ ବି ଛାଡ଼ିକି ଦେଇକି ଯାଇପାରିବିନି, କାନ୍ଦିବ। ଏସବୁ କହିବାର ମାନେ ହେଉଛି, ଯେତେବେଳେ ଝିଅ ଥିଲି ବେପରବା, କିଛି ବି ନଥିଲା, କିଛି ମାନୁନଥିଲି, ଫ୍ରି। କିନ୍ତୁ ଏବେ ବହୁତ ରେସ୍ପନ୍ସିବଲ୍ ଆସିଯାଇଛି ମୋ ଭିତରେ। ଏ ଛୁଆଟି ପାଇଁ ଯେଉଁମାନେ ବି ମା ହେଇଛ, ମା ହେଇସାରିଛ, ମା ହେବାକୁ ଯାଉଛ, ସେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏତେ ସୁନ୍ଦର ମୁହୂର୍ତ୍ତ ପାଇଁ। ଜୀବନରେ ତ ବହୁତ କିଛି ଖୁସି ଆସିବ, ବହୁତ କିଛି ଅନୁଭୂତି ଆସିବ, କିନ୍ତୁ ତୁମ ପିଲାର ଏଇ ଯେଉଁ ଛୋଟ ସମୟ ଆସିବନି, ଏଇ ମୁହୂର୍ତ୍ତ ଆସିବନି। ତୁମ ପିଲାର ଏଇ ଯେଉଁ କାନ୍ଦ, ଏଇ ଯେଉଁ ମାନେ ଅଭିମାନ, ଛୋଟ ଛୋଟ ଜବରଦସ୍ତିଆ କାନ୍ଦ, ବିନା କାରଣରେ କାନ୍ଦ, ଏସବୁ ଆସିବନି, କାହିଁକିନା ସେ ଧୀରେ ଧୀରେ ବଡ଼ ହେଇଯିବ। ମୁଁ ତ ବଡ଼ ହେଇସାରିଛି, ମୋ ପିଲାବେଳକୁ ମୁଁ ଏବେ ଅନୁଭୂତି ନେଉଛି। ବହୁତ ଖୁସିର ମୁହୂର୍ତ୍ତ ଏଇଟା, ବହୁତ। କାହା ପାଇଁ ଟେନସନ୍ ଥିବ, କାହା ମନରେ କ'ଣ ଥିବ, କିନ୍ତୁ ମୋତେ ବହୁତ ହି ଭଲ ଲାଗୁଛି, କାହିଁକିନା ମୋ ପୁଅ ଛାଡ଼ିକି ରହିପାରୁନି, ମୁଁ ବି ତାକୁ ଛାଡ଼ିକି ରହିପାରିବିନି। ତ ସମସ୍ତେ ନିଜ ନିଜ ପିଲାର ଏମିତି କେୟାର ନିଅନ୍ତୁ, ଏ ସମୟ ଆସିବନି। ରହୁଛି, ଧନ୍ୟବାଦ।